ସେଠି କିଏ ଅଛି ସାଙ୍ଗମାନେ ଦେଖନ୍ତୁ ଧଳା ଧଳା ଦେଖାଉଛି ଲାଇଟ୍ ଆମର ଟିକେ ଇଏ ଦେଖାଉ ନାହିଁ ସେଠି ଦେଖନ୍ତୁ ଧଳା ଧଳା କିଛି ଦେଖାଉଛି ଚାଲ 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 ଭାଇ ଦେଖନ୍ତୁ ସେ ଲାଇଟ୍ ଜଳୁଛି ଦେଖନ୍ତୁ ଦେଖନ୍ତୁ ସେଠି ଗୋଟେ କଣ ଦେଖାଉଛି ଦେଖନ୍ତୁ ଦେଖନ୍ତୁ ଏଠି କଣ ଦେଖାଉଛି ଗୋଟେ ଦେଖନ୍ତୁ ଭଲକି ଦେଖନ୍ତୁ କିସ ପାଇଁ ସେଇଟା ଭାସ୍କର चल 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 किसोड़ा खड़ा हाँ हाँ देखा उचला देखो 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 इट देखो चल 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 दूर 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 ये देखो तो ये देखो देखो